ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନିଆଯାଉଥିବା ଦୃଶ୍ୟ ବରଗଡ଼ ଜିଲ୍ଲାରେ ଏକ ବିରଳ ଘଟଣା ପାଲଟିଛି। ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା, ଯାହାକୁ ଦେଖିଲେ ଏହି ଅଞ୍ଚଳରେ କ'ଣ ସବୁ ବିକାଶ ହୋଇଛି ତାହା ପଦାକୁ ଆସିଯାଉଛି। ରାସ୍ତା ପରି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହୁଥିବା ଗ୍ରାମର ରୋଗୀଙ୍କୁ ଖଟିଆରେ ବୋହା ହୋଇ ଡାକ୍ତରଖାନାକୁ ନିଆଯାଉଥିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଆକ୍ଷେପ କରିଛନ୍ତି ଜନସାଧାରଣ ଏବଂ ବିରୋଧୀ ଦଳ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତ ଅନ୍ତର୍ଗତ କଣ୍ଟାତଲ ଗ୍ରାମକୁ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନାରେ ପକ୍କା ରାସ୍ତା ନିର୍ମାଣ ହେଉଥିବା ବେଳେ କଣ୍ଟାତଲ ଗ୍ରାମ ପାଇଁ ସ୍ୱପ୍ନ ଅଟେ। ଅନ୍ୟପକ୍ଷରେ ଏହି ଗ୍ରାମକୁ ସଂଯୋଗ କରୁଥିବା ପତ୍ରାପାଲି ଭୂତଟିକରା ରାସ୍ତା ମଧ୍ୟ ବର୍ଷ ବର୍ଷ ଧରି ଶୋଚନୀୟ ହୋଇ ରହିଛି, ଫଳରେ କଣ୍ଟାତଲ ଗ୍ରାମବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 65 ବର୍ଷିଆ ବୃଦ୍ଧ ଭକ୍ତଚରଣ ନାୟକ ହଠାତ୍ ଅସୁସ୍ଥ ହେବା ଯୋଗୁଁ ତାଙ୍କ ପରିବାର ଲୋକେ ଖଟିଆରେ ବୋହି ଡାକ୍ତରଖାନା ନେବା ବୋଲି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତାଙ୍କୁ ନିକଟସ୍ଥ ଗ୍ରାମ ପତ୍ରାପାଲି ପର୍ଯ୍ୟନ୍ତ ଖଟିଆରେ ବୋହିକି ଆଣିବା ପରେ ଏକ ଗାଡ଼ି ଭଡ଼ା କରି ଖେଦାପାଲିସ୍ଥିତ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଅଞ୍ଚଳବାସୀ ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ରାସ୍ତା ନିର୍ମାଣ ପ୍ରତି ଧ୍ୟାନ ଦେଉନଥିବାରୁ ଆଜି ଏପରି ପରିସ୍ଥିତି ଉପୁଜିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ବରଗଡ଼ରୁ ରାଇସରା, ଇଟିଭି ଭାରତ।